ଜୟ ଜଗନ୍ନାଥ। ଆସନ୍ତୁ ମୋର ମିଠା କହିବା। ମୋର ପକା ପିଆଜ, ପକାଅ ଟମାଟୋ, ତାପରେ ପକେଇବା କାକୁଡି। ଏଥିରେ କଞ୍ଚା ଲଙ୍କା ପକେଇବା, କିଛି ଚିନି ପକେଇବା, ଅଳ୍ପ ଚିଜ ପକେଇବା। ଏବେ ପକେଇବା ମରିଚ ମିଠା ସବୁଠୁ କେତେ ଜିନିଷ ଧନିଆ ପକେଇବା, ଟିକେ ଚାରମଗଜ ପକେଇବା, ଏବେ ସୁଜିରେ ପକେଇବା। ଆରେ ରେ ରେ ରେ, ଇଏ କ'ଣ ସବୁ କହିସାରିଲାଣି? ତ ମୁଢ଼ିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ପରିବାର ଥିଲା ସବୁ ପଡ଼ି ସାରିଛି। ଏବେ ମୁଁ ଗୋଳେଇ ଗାଳି ରେଡ଼ି କରିଦେଲି ମୟୂରଭଞ୍ଜ ଫେମସ୍ ସ୍ପେସିଆଲ୍ ମୁଢ଼ି ଆଉ ମିକ୍ସଚର। ଯାହା କୁହନ୍ତୁ ପଛେ ମୟୂରଭଞ୍ଜିଆ ଆଉ ତାଙ୍କର ମୁଢ଼ି ପ୍ରତି ଇମୋସନ୍ ନେଭର ଏଣ୍ଡିଂ ପ୍ରୋସେସ୍। ମୁଁ ଖାଉଛି ମୁଢ଼ି ମିଠା, ଖାଇବା ଆସନ୍ତୁ।